ବାଲେଶ୍ୱର ଜିଲ୍ଲା ମଙ୍ଗଳପୁରସ୍ଥିତ ଶ୍ରୀନିବାସ ଯୁକ୍ତ ଦୁଇ ମହାବିଦ୍ୟାଳୟର କେତେକ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିବା ଜଣାପଡ଼ିଛି। ସେମାନଙ୍କ ଦାବି ମଧ୍ୟରେ ଅଣଛାତ୍ରମାନଙ୍କ କଲେଜ ମଧ୍ୟକୁ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିବା, ଶୌଚାଳୟ ନିର୍ମିତ ହେବା, କ୍ଲାସରୁମ୍ଗୁଡ଼ିକରେ ଲାଗିଥିବା ପଙ୍ଖାଗୁଡ଼ିକୁ ମରାମତି କରିବା ଆଦି ମୌଳିକ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପରେ ଏକ ଦାବିପତ୍ର କଲେଜ ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ପ୍ରଦାନ କରିଥିଲେ। ତେବେ କଲେଜ ଅଧ୍ୟକ୍ଷ କିମ୍ବା କଲେଜ କମିଟି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରତିଶ୍ରୁତି ଦିଆନଯିବାରୁ କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି।